Hello guys, welcome back to my channel. Jay Jagannath, Radhe Radhe. ଆଜିର ଗୋଟେ ଟପିକ୍ଟେ ମୁଁ କହିବା ପାଇଁ ଚାହୁଁଛି। ପୁରା ପୁରା ମୁଦ୍ଦା ଉପରୁ ଆସୁଛି, ହେଲା କି? ମୁଁ ଗାଁକୁ ଯାଇଥିଲି, ଏଇ 2-3 ଦିନ ହେବ ଯାଇଥିଲି, ଠିକ୍ ଅଛି। ସକାଳୁ ଉଠିକି ଚାହା ପିଇବା ପାଇଁ, ମାନେ ଏମିତି ଚାହା ପିଇବା ପାଇଁ ଇଚ୍ଛା ହେଲା। ଆଉ ମା କିଛି କୌଣସି କାମରେ ବ୍ୟସ୍ତ ଥିଲା, ସେଥିପାଇଁ ତାକୁ ମୁଁ ହଇରାଣ ନ କରିକି ମୁଁ କହିଲି ଟିକେ ବହୁତ ଦିନ ପରେ ତ ଆସିଲି ଗାଁକୁ, ବହୁତ ଦିନ ମାନେ 2 ମାସ ପରେ ଗଲି ଗାଁକୁ। ତ ମୁଁ କହିଲି, 2 ମାସ ବି ନୁହେଁ, ଆହୁରି ବୋଧେ, ହଁ, ରଜ ଟାଇମ୍ରେ ଯାଇଥିଲି ନା, ଭୁଲି ଯାଇଛି। ରଜ ଟାଇମ୍ରେ ଯାଇଥିଲି। ତ ଭାବିଲି ଗଲି ଟିକେ ଗାଁରେ ଖାଇବା ଶୈଳୀ ସେଠି ସବୁ ଅଲଗା ଥାଏ ନା। ତ ମୁଁ ଆମ ଗାଁ ଛକରେ ଗୋଟେ ଚାହା ପିଇଲି। ପିଇଲା ପରେ ଗୋଟେ ସଡ଼ନ୍ ଜଣେ ଆସିଲେ। ସେ ଆକ୍ଚୁଆଲି ଗାଁରେ ତ ସମସ୍ତଙ୍କର ସହ ତମେ କନେକ୍ଟେଡ଼ ଥିବ ନା, ସିଏ ସାଆନ୍ତ ହିସାବ ହେବ, ଠିକ୍ ଅଛି। ସିଏ ଚାହା ବି ପିଇଲେ। ପିଇଲା ପରେ ତାଙ୍କ ଦୋକାନୀ ପଇସା ମାଗିଲା ଯେ ପଇସା ଦିଅ। ସେ କହିଲେ, ନା, ପଇସା ନାହିଁ ଏବେ, ମୁଁ ଟିକେ ମୁଁ ପଛରେ ଦେବି, ହେଲା। ତ ମୋ ପ୍ୟାକେଟରୁ 10 ଟଙ୍କା କାଢ଼ିକି ମୁଁ ତାଙ୍କୁ ଦେଲି। ମୁଁ ତାଙ୍କ ପଇସା ରଖିଦିଏ, ମୋ ପଇସା ବି ରଖ, ହେଲା। ସେ ଦେଖ, ଗାଁରେ ମାନେ କ'ଣ କି ଲୋକ ବି ବହୁତ କମ୍ ରହୁଛନ୍ତି ଏକରେ, ଦୁଇରେ ପୁରା କ'ଣ କହିଲ, ଗାଁରେ ଦୋକାନ ବାଡ଼ି ନାହିଁ। ଯେଉଁ ଛୋଟ ମୋଟ କିଏ ଦୋକାନ କରିଛି ତା ଗୁଜୁରାଣ ମେଣ୍ଟାଇବା ପାଇଁ ତ ଜଣେ 2-3 ଲିଟର ଗୋଟେ କ୍ଷୀର ବନେଇକି ଚା ବନଉଥିବ, କେତେ ଟଙ୍କା ବି ପାଉଥିବ, ତା ଉପରେ ବାକି ମାନେ ଭାବ। ତ ମୁଁ ଦେଲି। ଦେଲି ବୋଲିକି ମୁଁ ଏ ଭିଡ଼ିଓଟା କରିନି। ଆକ୍ଚୁଆଲି କ'ଣ କଥା ହେଉଛି, ଏଥିରେ ଗୋଟେ ବହୁତ କିଛି ଶିଖିବାର ଜିନିଷଟା ଅଛି ତ ଆଜିକା ଡେଟ୍ ପାଇଁ। ତ ମୁଁ ମୋର ଗଲି ଅଲଗା ଜିନିଷ କିଣିକି ଅଲଗା ଦୋକାନରୁ, ମୁଁ ମୋର ଘରକୁ ଯିବାକୁ ବାହାରୁଛି, ସେ ସାଆନ୍ତ ଆସିଲେ। ଯଦି ଆସିଲେ, ହଁ, ତା ଆଉ ଗୋଟେ କଥା ଛାଡ଼ିଦେଲି। ତା ପୂର୍ବରୁ ତାଙ୍କୁ ପଚାରି ତାଙ୍କ ମାନେ ତାଙ୍କ ଯେଉଁ ୱାଇଫ୍, ମାନେ ମୋ ମା ହିସାବ ଜଣେ ହେବେ ସେ, ମୁଁ କହିଲି କେମିତି କ'ଣ ଅଛନ୍ତି? ନା, ସେ ଭଲ ଅଛି। ଭଲ ଆଉ କ'ଣ, ସିଏ ପାରାଲିସିସ୍ରେ ତାକୁ ହେଇଯାଇଛି। ତ ତାର ସେବା ଶୁଶ୍ରୂଷା ମାନେ କିଏ ତାହେଲେ କ'ଣ କରୁଛି? କିଏ ଆଉ କରିବ, ମୁଁ ତ କରୁଛି। ସେ ଫର୍ମାଲ ମାନେ ସତ କଥାଟା କହିଲେ, ମୁଁ କରୁଛି। ମୁଁ କହିଲି, ତମ ପୁଅ ଥିଲେ? ହଁ, ସେମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ତାପରେ ଆଉ ଥରେ ସେଇ ଯେଉଁ ରିପିଟ୍ କରୁଛି ଆଉ ସେଇ ଯେଉଁ ଜିନିଷଟା, ମୋ ପାଖକୁ ଗଲେ, ମୋତେ କହିଲେ, କୋଡ଼ି ମାନେ ଯେଉଁ ଦଉନୁ ପଇସା କିଛି, ମା ପାଇଁ ଟିକେ ଜଳଖିଆ ନେବି। ମୋ ପାଖରେ ଆକ୍ଚୁଆଲି ଆଉ ପଇସା ନଥିଲା କି ଫୋନ୍ ପେ ନଥିଲା ବି, ଦୋକାନୀ ଫୋନ୍ ପେ କରିକି ପଇସା ଆଣିବ। ମୁଁ ସେ ମାନେ ଆମ ଗାଁ ଦୋକାନରେ ମୁଁ କହିଲି, 20 ଟଙ୍କା ଗୋଟେ ଦିଅ ଆଉ ଏ ନିଅ, ଜଳଖିଆ ନେଇକି ଯିବ ମା ପାଇଁ। ଦେଖ, ଏଇଠି ଶିଖିବାର ଜିନିଷ କ'ଣ ଅଛି ନା, ଦେଖ, ଆମର ଯେଉଁ ଭଗବାନ ଯେଉଁ କୁହନ୍ତି ନା, ବାହାଘର ଯାହା ସହିତ ଆମର ହୁଏ, ସେଇଟା ଭଗବାନଙ୍କର ବ୍ଲେସିଂ ଥାଏ ଆଉ ତାଙ୍କର ହିଁ ମାଧ୍ୟମ ଥାଏ। ସେକେଣ୍ଡ ମାଧ୍ୟମଟା କାହା ସହିତ ଥାଏ ନା, ବାପା ମା ସହିତ। ଆଗରୁ ବାପା ମା ମାନେ ଯେଉଁ ଠିକ୍ କରୁଥିଲେ, ସେମାନେ କିଛି ଦେଖୁନଥିଲେ, ବାହା ମାନେ ବୁଝୁନଥିଲେ, ବାହାଘର ହେଉଥିଲା। ଆଜିକା ଡେଟ୍ରେ କ'ଣ, ଯଦି ତୁମର ବାହାଘର କେଉଁଠି ଲାଗୁଛି, ତୁମେ କଥା ତ ହଉଛ ହଉଛ, ମାନେ 2 ଜଣ 2 ଜଣ ଉଭୟକୁ ଜାଣିବା ପାଇଁ ବି ବହୁତ ଟାଇମ୍ ବି ନେଉଛନ୍ତି, ତାପରେ ଡିସିସନ୍ କରୁଛନ୍ତି। ଏବେ ପିଲାମାନଙ୍କ ଉପରେ ଡିସିସନ୍, ଆଗରୁ ବାପା ମା ଉପରେ ଡିସିସନ୍ଟା ଥିଲା। ଏବେ ବାପା ମା ମାନେ ହଁ ଦେଖୁଛନ୍ତି, କିନ୍ତୁ ଏବେ ମେନ୍ ଡିସିସନ୍ ହେଉଛି ପିଲାମାନଙ୍କ ଉପରେ। ଯିଏ ବାହା ହେବେ, ବହୁତ ଝିଅ ପୁଅଙ୍କ ଉପରେ ମାନେ ଡିସିସନ୍ଟା ରହୁଛି। ଦେଖ, ଏବେ ଏତେ ସବୁ ଫେସିଲିଟି ହେଲା ପରେ ବି ଫିର୍ ବି ଲୋକଙ୍କ ମନରେ ବି ବହୁତ ଡାଉଟ୍ ରହୁଛି। ଆମ ଜେନେରେସନ୍, ମାନେ ମୋ ଜେନେରେସନ୍, ଏବେ ଯେଉଁ ମୁଁ ବି ଯେଉଁ ବୟସରେ ଏବେ ଅଛି କି ମୋ ପଛ ମାନେ ଯେଉଁ ଆସୁଛନ୍ତି ଯେଉଁ ପିଲାମାନେ ଏବେ ବି କି ଆଗ ବି ଯାହା ବି ଯେଉଁ ରିସେଣ୍ଟ ଏଇ ଯେଉଁ 35-36 ବର୍ଷ ପିଲା ହଉ କିମ୍ବା ଆମ ଏଇ 28 କିମ୍ବା 20, 25, 22, ଏଇ ବି ସବୁ ପିଲାମାନଙ୍କର ଏବେ ଡିସିସନ୍ କ'ଣ ନା, ଆମ ଉପରେ ପୁରା ଡିସିସନ୍ ଛଡ଼ା ହେଉଛି। ଫିର୍ ବି ଆମେ ମାନେ କ'ଣ କହୁଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ଫିର୍ ବି ତା ଭିତରେ ଯଦି ମନକୁ ନ ପାଉଛି, ବର୍ଷେ, 2 ବର୍ଷ, 3 ବର୍ଷ, 5, 10 ବର୍ଷ ଗଲା ପରେ ଆମେ ଛାଡ଼ି ଦେଇକି ଆଉ ଜଣଙ୍କ ସହିତ କନେକ୍ଟେଡ଼ ହେଇଯାଉଛନ୍ତି। ଏଇଟାର ମେନ୍ ଶିକ୍ଷା ଜିନିଷ କ'ଣ ଅଛି? ଦେଖ, ତାଙ୍କ ଦେଖ, ସିଏ ଗାଁରେ ରହୁଛନ୍ତି, ମାନେ ଆଉ ବାହା ହେଇଛନ୍ତି ବାପା ମାଙ୍କ ଚଏସ୍, ତାଙ୍କ ବାପା ହୁଏତ ଆଉ ନାହାନ୍ତି, କିନ୍ତୁ ସିଏ ବି ଆଜିକା ଡେଟ୍ରେ ଦେହ ତାଙ୍କର ଖରାପ ହେଲା ପରେ ବି ଏତେ ମାନେ ମାନେ ଭାବ, ପାରାଲିସିସ୍ ମତଲବ ମାନେ ସେଥିରେ ହଗା ମୁତା ଭଲ ମନ୍ଦ କରୁଥିବେ, ତାଙ୍କର ପୁରା ତାଙ୍କୁ ପୁରା ଆଟେଣ୍ଡ ଦେବାକୁ ପଡ଼ିବ। ତ ସେଇ ଟାଇମ୍ରେ ସେ ତା ହାତ ଛାଡ଼ିନାହାନ୍ତି। ଏଇଠି କ'ଣ ଦେଖ, ଭଲ ପାଇବା ଗୋଟେ ଏମିତି ଜିନିଷ ଲାଇଫ୍ରେ, ଏଇଟା ସତ କଥା। ମାନେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଗୋଟେ ସମ୍ପର୍କ କୁହାଯାଏ, ଏଇଟା ଗୋଟେ ଅତୁଟ ବନ୍ଧନ। ଯେମିତି ଆମର ଗୋଟେ ଶରୀର, ଶରୀର ଭିତରେ ଗୋଟେ ଅଙ୍ଗ ଯଦି ପାର୍ଟ ଖରାପ ହେଇଯିବ ତ ଆମେ ଯେମିତି ଅଚଳ ହେଇଯିବା, ବାସ୍ ସମ୍ପର୍କ ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେୟା। ଯଦି ଜଣେ କିଏ ଗୋଟେ ଚାଲି ଯାଉଛି, ଆମେ ଥାଉ ଅବସ୍ଥାରେ, ଆଉ ଜଣେ ମରିଯାଉଛି କି ତାର ଡେଥ୍ ହେଇଯାଉଛି, ତ ଆଉ ଜଣେ ବଞ୍ଚିବା ବହୁତ ମୁସ୍କିଲ। ଦେଖ, ସେଇ ସିଚୁଏସନରେ ତାଙ୍କର ଅବସ୍ଥା ବହୁତ ଖରାପ, ତାଙ୍କ ସେବା, ତାଙ୍କୁ ଏବେ ସେବା ଦରକାର, କିନ୍ତୁ ସିଏ ତାଙ୍କ ସେବାକୁ ଭୁଲିକି ତାଙ୍କ ସ୍ତ୍ରୀ ସେବା କରୁଛନ୍ତି। ଭାବ, ଆଉ ଗୋଟେ ଭଲ ପାଇବାଟା ଏଇଟା ଆକ୍ଚୁଆଲି ଗୋଟେ ଶିଖିବା ଜିନିଷ ଅଛି। କାରଣ ଏବେ ବି ତାଙ୍କ ହାତ ଛାଡ଼ୁନାହାନ୍ତି। କିନ୍ତୁ ଆଜିକା ଡେଟ୍ ହେଇଥିଲେ କ'ଣ, ତମ ପାଖରେ ପଇସା ଥିବ, ସବୁ ଥିବ, ଗାଡ଼ି ବଙ୍ଗଳା ସବୁ ଥିବ, କିନ୍ତୁ ଗୋଟେ ଭଲ ପାଇବା ନଥିବ। ଆଜିକା ଡେଟ୍ରେ ସେ ଜିନିଷଟା ହେଉଛି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଯଦି ଦେଖୁଛନ୍ତି ଆଉ ଜଣଙ୍କର କ'ଣ ମାନେ ତମ ସ୍ୱାର୍ଥକୁ ବାଧା ଆସୁଛି କି ତାର ଗୋଟେ ଦେହ ଫେହ ଖରାପ ହେଉଛି, ଯଦି ଆମ ପଇସା ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି କି ଅଧିକ ସେବା କରିବାକୁ, ତାକୁ ଛାଡ଼ି ଦେଉଛନ୍ତି, କିନ୍ତୁ ସେବା କେହି କରୁନାହାନ୍ତି, କେୟାର କେହି କରୁନାହାନ୍ତି। ଏଇଟାର ବହୁତ ବଡ଼ ଗୋଟେ ମେସେଜ ଅଛି ଏଇ ଜିନିଷଟାରେ। ମୁଁ ଜିନିଷଟା ଅବଜର୍ଭ କଲି, ମୋତେ ଭଲ ଲାଗିଲା। ଏଇଟା ସତ ଘଟଣାଟା ଆକ୍ଚୁଆଲି। ତ ସେଥିପାଇଁ ମୁଁ ଦେଖିଲି ଲାଇଫରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମ୍ପର୍କ ଆଉ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଗୋଟେ ବଣ୍ଡିଙ୍ଗ ଥାଏ, ସେଇଟା ମାନେ ଆଗ କାଳରେ ଯେଉଁ ଜିନିଷଟା ଥିଲା, ଏ ଜମାନାରେ ଆଉ ନାହିଁ। ଏ ଜମାନା ପୁରା ଓଲଟା ହେଇଯାଇଛି, ରିଭର୍ସ। ସେ ଦୟା ମାନେ କ'ଣ କି, ମୁଁ ଚାହୁଁଛି କି ଯେ ସେ ଓଲ୍ଡ ଲୋକ ଥିଲେ ଭଲ ଥିଲେ, ଓଲ୍ଡକୁ ଫେରିଯିବାଟା ଭଲ। ମୁଁ ସେଥିପାଇଁ ଓଲ୍ଡ ଜିନିଷଟାକୁ ମୁଁ ବହୁତ ଭଲ ପାଏ। କାହିଁକି ନା ମୁଁ ଏଇ ଜେନେରେସନ୍ ପିଲା, ସତରେ ମୋତେ ଏଇ ଜେନେରେସନ୍ ଆକ୍ଚୁଆଲି ମୋତେ ଜମା ବି ଭଲ ଲାଗେନା। ମୋତେ ଓଲ୍ଡ ଜେନେରେସନ୍ ଯେଉଁ ସବୁ କଲଚର୍ ଥିଲା, ଗୋଟେ ଜଣ ଜଣ ପ୍ରତି ସମ୍ମାନ କରିବା, ଭଲ ପାଇବା, ରେସପେକ୍ଟରେ କଥା ହେବା, ମାନେ ସବୁ କିଛି। ଦେଖ, ଆଜିକା ଡେଟ୍ରେ ପିଲାମାନେ ଦେଖିବ, ମାନେ ଖାଉଥିବେ, ଡାଇନିଂ ସେ ବସିକି ସବୁ ଖାଉଥିବେ, ସମସ୍ତେ ମୋବାଇଲ ଦେଖୁଥିବେ, ଏପଟେ ଖାଉଥିବେ, କିନ୍ତୁ ସେ କ'ଣ ଖାଉଛି, ଖାଦ୍ୟଟା କ'ଣ, ତା ଟେଷ୍ଟ କ'ଣ, ତା ଦେହରେ କ'ଣ ମିଶା ହେଇଛି, ସେ ଖାଦ୍ୟରେ କେଉଁଟା ଫ୍ଲେଭରଟା ବେଶୀ ଭଲ ଲାଗୁଛି, ସେଟା କି ତମେ ପଚାରୁନ। ଆରେ ବାବା, ଖାଉଛୁ, କ'ଣ ଲାଗୁଛି? ହଁ, ଭଲ ଲାଗୁଛି। ଆଉ କ'ଣ ଖାଉଛୁ? ଆମେ ଯେତିକି କ୍ୱେଶ୍ଚନ୍ ସେତିକି ଆନ୍ସର୍, ଏକ୍ସଟ୍ରା କିଛି ନାହିଁ। ଆଗରୁ କ'ଣ ଏସବୁ ମୋବାଇଲ ନଥିଲା, ଆମେ କଥାବାର୍ତ୍ତା ହେଉଥିଲେ, ଖାଉଥିଲେ, ସେଥିରେ କ'ଣ ଆମ ଟାଇମ୍ ସ୍ପେଣ୍ଡ ହେଉଥିଲା, ପରସ୍ପରକୁ ବେଶୀ ଟିକେ ଜାଣୁଥିଲେ, ଭଲ ପାଇବା ଟିକେ ବଢ଼ୁଥିଲା। ମାନେ ଏଇ ମୋବାଇଲ ଯୁଗ ଯେବେଠୁ ଆସିଲାଣି, ମାନେ ଆଉ ମଣିଷ ମଣିଷ ଭିତରେ ଭଲ ପାଇବା ନାହିଁ, ବଡ଼ମାନଙ୍କ ପ୍ରତି ସମ୍ମାନ ନାହିଁ, କିଛି ନାହିଁ ଆଉ ଆକ୍ଚୁଆଲି। ମାନେ ମୋ ଏବେକା ଡେଟ୍ରେ ତମେ ପିଲାମାନେ ଯେଉଁ ମୋବାଇଲ ୟୁଜ୍ କରି ଖାଇବା ଯା ହେଲା, ମାନେ କ'ଣ କହିଲେ, ବର୍ବାଦ ଆଡ଼କୁ ଟାଣୁଛି। ସେଥିପାଇଁ ଲୋକ ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛନ୍ତି। କାରଣ ଭାବୁଛନ୍ତି, ଦେଖ, ଗୋଟେ ସୋସିଆଲ ମିଡ଼ିଆ ଦେଖୁଛି ମୁଁ, ଏଇ ବି ଭିଡ଼ିଓ ଛାଡ଼ୁଛି ବି, ବହୁତ ଲୋକ ଅଛନ୍ତି ଭିଡ଼ିଓ ଫିଡ଼ିଓ ବି ଛାଡ଼ୁଛନ୍ତି। କାରଣ ଦେଖୁଛନ୍ତି, ଯଦି କେହି, ଦେଖ, କେହି ପାଖରେ ନାହାନ୍ତି, ଇଏ କରୁନାହାନ୍ତି, ନିଜର ଲାଇଫରେ ଯାହା ଘଟଣା ବଳିକି ମଧ୍ୟ ସେମାନେ ଆସିକି ଏଇ ଭିଡ଼ିଓ ମାଧ୍ୟମରେ ବନଉଛନ୍ତି। ଦେଖ, ମୁଁ ବନେଇଲି, ଧର ମୁଁ ଏକା ରହିଲି, ମୋର ଟେନସନ୍ ନାହିଁ, ଆଉ କିଏ ମିଶୁ ନ ମିଶୁ। ଯେମିତି ମୁଁ ଯେମିତି ମୋ ଥଟ୍ଟା ମୁଁ କହୁଛି, ଯେମିତି ଯେମିତି ଆସୁଛି ମୋ ମନକୁ ଥଟ୍ଟା ଆସୁଛି, ଏଇଟା ଭୁଲ ଥଟ୍ କିନ୍ତୁ ଆସୁଛି, ଯୋଉଟା ସତ କଥା କହିଲି। ସେଗୁଡ଼ା ପ୍ରତ୍ୟେକ ଲୋକ ମାନେ କ'ଣ କିଛି ନା କିଛି ଜିନିଷ ବିଜି ରହିଯାଉଛନ୍ତି, ଆଉ କାହା କାହାକୁ କେହି ନେଇ ଖାତିରି କରୁନାହାନ୍ତି। ହେଲା, ଏଇ ଦୁଇଟା ଜିନିଷ ମୁଁ କହିଲି। କଥାଟା ମୁଁ କୋଉଆଡ଼େ କହୁଥିଲି, ଗୋଟେ କୁଆଡ଼େ ପଳେଇଲା। ପ୍ରକୃତ କଥା ହେଉଛି, ଭଲ ପାଇବା ଗୋଟେ ଏମିତି ଜିନିଷ, ସଚ୍ଚା ଭଲ ପାଇବା ଯଦି ତମେ ଦେଖିବାକୁ ଚାହୁଁଛ, ଗାଁ ଆଡ଼କୁ ଟିକେ ଯିବ, ଗାଁରେ ଦେଖିବ କେମିତି। ଆଉ ଗୋଟେ ଜିନିଷ କ'ଣ କହିଲ, ଲାଇଫରେ ତମେ ଯେତେ ପଇସା ଇନକମ୍ କର ଆଉ ତମ ପାଖରେ ଯେତେ ପିଲା ଛୁଆ ଥାଆନ୍ତୁ, ଯେତେ ପଇସା ବାଲା ବି ଛୁଆ ଥାଆନ୍ତୁ, ଲାଇଫରେ ତମେ ଏକା ରହିବାଟା ଥୟ। ଦେଖ, ମୁଁ ଗାଁରେ, ଆମ ଗାଁରେ ଦେଖୁଛି, ବହୁତ ପଇସା ବାଲା ଘର ବି ଅଛି, ସିଏ ସେଇ ବୁଢ଼ା ବୁଢ଼ୀ ଘରେ ଏକାଠି ରହି ଖାଉଛନ୍ତି। ଆମ ଘରେ ମୁଁ କହୁଛି, ଆମ ଘରେ ବି ଆମେ ଚାରିଟା ଭଉଣୀ, ସିଏ ବାହା ହେଇଯାଇଛନ୍ତି। ଦେଖ, ଆମର ଯେହେତୁ ଆମେ ଆସି ବାହାରେ ତ କାମ କରିବାକୁ ପଡ଼ିବ ନା, ପଇସା ତ ବହୁତ ଦରକାର। ମୋ ମା ଏକା, ବୁଝୁଛ ନା? ଲାଇଫରେ ଏଇଟା ରିଏଲିଟି ଭାବ। ତମେ ଏବେ ଯେତିକି ଏଜ୍ ହେଇଛି, ଯାହା ବି ହେଇଛି, ଭାବିନ ତମର ଶେଷ ପର୍ଯ୍ୟନ୍ତ ତୁମକୁ ନିଜେ ଖଟିବ କି ନିଜ କାମ କରିବ ତ ଖାଇବ। କେତେ ପିଲା ଥାଉ, ପଇସା ଥାଉ, ଯାହା ଥାଉ, ଷ୍ଟାଟସ୍ ଥାଉ, ଏକା ରହିବାଟା ଥୟ। ତ ସେଇ ନାଇଁ ମାଇଣ୍ଡରେ ସ୍ଥିର କରିଦିଅ, ଲାଇଫରେ ଏକା ରହିବ ସବୁବେଳେ, ସେଇଭଳିଆ ମାଇଣ୍ଡଟାକୁ ବନେଇ ଦିଅ। ଆଉ ସେକେଣ୍ଡ ହେଉଛି, ଗୋଟେ ଭଲ ପାଇବା ଯେଉଁ ଜିନିଷ, ହଜବେଣ୍ଡ ୱାଇଫର ଯେଉଁ ରିଲେସନଟା, ସେଇଟା କ'ଣଟା, ଗାଁ ଆଡ଼ୁ ଥରେ ଯାଇକି ଦେଖି ଆସ, ଭଲ ପାଇବା କ'ଣ ଜାଣିପାରିବ, ପରସ୍ପର ପ୍ରତି କେତେ। ଆଜିକା ଡେଟ୍ ତ କିଛି ନହେଲେ ଡିଭୋର୍ସ କରିଦିଅ, ଏ ଆଉ ଗୋଟେ ଜଣକୁ ବାହା, ମନ ପାଇଲେନି। ଯେମିତି ଡ୍ରେସ୍ ଯେମିତି ଆମେ ବଦଳଉନାହାନ୍ତି, ଏ ଡ୍ରେସଟା କଲରଟା ଭଲ ଲାଗୁନି, ସେ ଡ୍ରେସଟା ପିନ୍ଧିଦେବା, ଏ ମନକୁ ଗଲା ଭଳିଆ ରିଲେସନ୍ ଏବେ ଲୋକ ଚେଞ୍ଜ କରୁଛନ୍ତି। ତ ଏଇ ମେସେଜଟା ଯଦି ଭଲ ଲାଗେ, ତା ନିଶ୍ଚିନ୍ତ ଭାବେ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ପୁରା ଲାଷ୍ଟ ଯାଏ, ତ ବୁଝିପାରିବେ କେଉଁ ଜିନିଷଟା ମୁଁ କହୁଛି ଆଉ କେଉଁ ଜିନିଷଟା କ'ଣ ଆକ୍ଚୁଆଲି। ରିଏଲିଟିଟାକୁ ମୁଁ ନେଇ ସବୁବେଳେ ମୁଁ କହିଛି, ଆପଣ ରିଏଲିଟିକୁ ନେଇକି ଭିଡ଼ିଓ ବନେଇବି, ତ ରିଏଲିଟି ନେଇକି ବନେଇଛି। ଭଲ ପାଇବା କ'ଣ ଆକ୍ଚୁଆଲି, ଗାଁ ଆଡ଼ୁ ଟିକେ ବୁଲି ଆସ, ଭଲ ପାଇବା କ'ଣ ଜାଣିବ।